ବାକ୍ୟ ମାଥ୍ୟୁ 4 ପର୍ବ 1 ପର୍ବରୁ 4 ପଦ ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିବା। ସେତେବେଳେ ଯୀଶୁ ଶୟତାନ ଦ୍ୱାରା ପରୀକ୍ଷିତ ହେବା ନିମନ୍ତେ ଆତ୍ମାଙ୍କ କର୍ତ୍ତୃକ ପ୍ରାନ୍ତରକୁ ନୀତ ହେଲେ। ପୁଣି 40 ଦିନ ଓ 40 ରାତ୍ରି ଉପବାସ କରି ଶେଷରେ କ୍ଷୁଧିତ ହେଲେ। ଆଉ ପରୀକ୍ଷକ ତାହାଙ୍କ ନିକଟକୁ ଆସି କହିଲା, ତୁମ୍ଭେ ଯେବେ ଈଶ୍ୱରଙ୍କର ପୁତ୍ର, ତେବେ ଏହି ପଥର ଗୁଡ଼ାକ ରୋଟି ହେବା ପାଇଁ ଆଜ୍ଞା ଦିଅ। କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ରୋଟି କେବଳ ଶରୀରକୁ ବଞ୍ଚାଇଥାଏ। ଖାଦ୍ୟର ଆବଶ୍ୟକତା ଅଛି, କିନ୍ତୁ କେବଳ ଖାଦ୍ୟ ହିଁ ଯଥେଷ୍ଟ ନୁହେଁ। ମନୁଷ୍ୟର ଶରୀର ମଧ୍ୟରେ ମନୁଷ୍ୟର ଆତ୍ମା ମଧ୍ୟ ବାସ କରେ, ଯାହାକି ଆତ୍ମିକ ପୁରୁଷ ବୋଲି କୁହାଯାଏ। ଆତ୍ମିକ ପୁରୁଷଙ୍କ ନିମନ୍ତେ ମଧ୍ୟ ଖାଦ୍ୟର ଆବଶ୍ୟକତା ରହିଅଛି। ଆତ୍ମିକ ପୁରୁଷ ରୋଟି ଖାଇ ବଞ୍ଚିବ ନାହିଁ। ଆତ୍ମିକ ପୁରୁଷ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ, ଯାହାକି ତା'ର ଆତ୍ମିକ ଖାଦ୍ୟ ଭାବେ ସେ ଗ୍ରହଣ କରିବ। ଯେତେବେଳେ ସେ ଆତ୍ମିକ ଭାବରେ ଈଶ୍ୱରଙ୍କର ବାକ୍ୟକୁ ସେ ଭୋଜନ କରିବ, ସେତେବେଳେ ସେ ହୃଷ୍ଟପୃଷ୍ଟ ହେବ, ସୁସ୍ଥ ହେବ ଏବଂ ସେ ଈଶ୍ୱରଙ୍କ ପାଇଁ ସେ ବଞ୍ଚିପାରିବ। ତେଣୁ ବାଇବଲ ପ୍ରକାଶ କରେ, ଆମ୍ଭର ଧାର୍ମିକ ଲୋକ ସେ ବିଶ୍ୱାସରେ ବଞ୍ଚିବ। ଜଣେ ଧାର୍ମିକ ଯେତେବେଳେ ସେ ବିଶ୍ୱାସ କରେ, ସେ କ'ଣ ବିଶ୍ୱାସ କରେ? ସେ ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତିଟି ବାକ୍ୟକୁ ବିଶ୍ୱାସ କରେ ଏବଂ ସେ ପ୍ରତିଟି ବାକ୍ୟ ଅନୁସାରେ ସେ ତା ଜୀବନକୁ ସମର୍ପଣ କରିଦେଇଥାଏ। କାରଣ ବାକ୍ୟ ଈଶ୍ୱରଙ୍କ ବିଷୟରେ ପ୍ରକାଶ କରେ ଏବଂ ବାକ୍ୟ ଗ୍ରହଣ କରିବା ଦ୍ୱାରା ହିଁ ଆମେ ଈଶ୍ୱରଙ୍କୁ ଗ୍ରହଣ କରିଥାଉ। ଯେଉଁମାନେ ପ୍ରକୃତରେ ଈଶ୍ୱରଙ୍କୁ ଗ୍ରହଣ କରିପାରିନାହାନ୍ତି, ସେମାନେ ଈଶ୍ୱରଙ୍କର ବାକ୍ୟକୁ ସେମାନେ ପସନ୍ଦ କରିନଥାନ୍ତି। ଈଶ୍ୱରଙ୍କର ବାକ୍ୟକୁ ସେମାନେ ଗ୍ରହଣ କରିପାରିନଥାନ୍ତି। ସେମାନେ କହିଥାଇ ପାରନ୍ତି ମୁଁ ବିଶ୍ୱାସ କରେ ବୋଲି, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ ସେମାନେ ଈଶ୍ୱରଙ୍କ ବାକ୍ୟ ପ୍ରତି ସେମାନଙ୍କର କ୍ଷୁଧା ତୃଷା ନଥିବ। କେବଳ ମ୍ୟାନେଜ୍ କରିବା ପାଇଁ ସେମାନେ କଥାବାର୍ତ୍ତା ହେଇଥାନ୍ତି। କିନ୍ତୁ ପ୍ରକୃତ ବିଶ୍ୱାସୀ ସେ ଈଶ୍ୱରଙ୍କର ବାକ୍ୟକୁ ନିଜ ହୃଦୟରେ ସ୍ଥାନ ଦେଇଥାଏ। ସେ ଈଶ୍ୱରଙ୍କର ବାକ୍ୟକୁ ଭୋଜନ କରେ। ସେ ଈଶ୍ୱରଙ୍କର ବାକ୍ୟ ବିନା ସେ ବଞ୍ଚିପାରେ ନାହିଁ। କାରଣ ସେ ଜାଣିଥାଏ ଯେ ଈଶ୍ୱରଙ୍କର ବାକ୍ୟ ସତ୍ୟ ଅଟେ ଏବଂ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ହିଁ ଈଶ୍ୱରଙ୍କର ହୃଦୟର ଗଭୀରତାକୁ ଜାଣି ହେବ ଏବଂ ଈଶ୍ୱରଙ୍କର ଇଚ୍ଛାକୁ ବୁଝି ହେବ। ଏବଂ ବାକ୍ୟ ମାଧ୍ୟମରେ କେବଳ ଜଣେ ବ୍ୟକ୍ତି ସେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବ, ଆଉ ଈଶ୍ୱରଙ୍କର ହୃଦୟର ଚିନ୍ତାଧାରାକୁ ବୁଝିପାରିବ। ଈଶ୍ୱର ଯେଉଁ ସମସ୍ତ କାର୍ଯ୍ୟ ମଙ୍ଗଳର ବିଷୟ ଆମମାନଙ୍କ ନିମନ୍ତେ କରିଅଛନ୍ତି ତାହା ସେ ଜାଣିପାରିବ। ତେଣୁ ଆତ୍ମିକ ଖାଦ୍ୟର ଆବଶ୍ୟକତା ରହିଛି, ଯାହା ଏକ ନ୍ୟୁଟ୍ରିସନ୍ ପରେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିଥାଏ। ତେଣୁ ମୋର ପ୍ରିୟ ପ୍ରଭୁଙ୍କର ଦାସଦାସୀ, ମନୁଷ୍ୟ ଯଦି ଶରୀର ହରାଇବ, ଶରୀରର ଲିମିଟେସନ୍ ଅଛି, ଆଉ ଶରୀର ଜଗତରେ ହିଁ ରହିଯିବ। କିନ୍ତୁ ମନୁଷ୍ୟ ଯଦି ଆତ୍ମା ହରାଇବ, ତାହେଲେ ତା'ର ଦ୍ୱିତୀୟ ମୃତ୍ୟୁ ହେବ। କାରଣ ଆତ୍ମା ପରମେଶ୍ୱରଙ୍କ ନିକଟକୁ, ଆତ୍ମାଦାତାଙ୍କ ନିକଟକୁ ଚାଲିଯିବ। କିନ୍ତୁ ଆତ୍ମାଦାତା ଯେତେବେଳେ ଦେଖିବେ ଆତ୍ମା ରୋଗଣା ହୋଇଯାଇଛି, ଆଉ ସେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିପାରୁନାହିଁ, ସେତେବେଳେ ସେ ମହା ସମସ୍ୟା ବିପଦର ସମ୍ମୁଖୀନ ହେବ। ମନୁଷ୍ୟର ବଞ୍ଚିବା ନିମନ୍ତେ ରୋଟିର ଯେ ପ୍ରକାର ଆବଶ୍ୟକତା ଅଛି, ତାହାର ବହୁ ଗୁଣ ଈଶ୍ୱରଙ୍କ ବାକ୍ୟର ଆବଶ୍ୟକତା ରହିଛି। ତେଣୁ ଈଶ୍ୱରଙ୍କର ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଶୈତାନଙ୍କୁ ଉତ୍ତର ଦେଇଥିଲେ। ଏହି ଦିନ ଗୁଡ଼ିକରେ ଆମେ ଈଶ୍ୱରଙ୍କର ବାକ୍ୟ ଯେପରି ସଂଗ୍ରହ କରିପାରିବା, ଈଶ୍ୱରଙ୍କର ବାକ୍ୟ ପ୍ରତି ଯେପରି ତୃଷିତ କ୍ଷୁଧିତ ହେବା, ପ୍ରତି ପ୍ରଭାତରେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରତି ପ୍ରଭାତରେ ଆମେ ଈଶ୍ୱରଙ୍କର ବାକ୍ୟକୁ ସଂଗ୍ରହ କରିବା, ପ୍ରତି ପ୍ରଭାତରେ ଆମେ ଈଶ୍ୱରଙ୍କର ବାକ୍ୟକୁ ଆଉ ଗ୍ରହଣ କରିବା, ରିସିଭ୍ କରିବା, ଭୋଜନ କରିବା। ଯେତେବେଳେ ମନୁଷ୍ୟର ଉଦ୍ଦେଶ୍ୟ ଥାଏ, ସେତେବେଳେ ସେ ଉଦ୍ଦେଶ୍ୟ ନିମନ୍ତେ ସେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ସଂଗ୍ରହ କରେ, ସେତେବେଳେ ସେ ସମସ୍ତ ଉଦ୍ଦେଶ୍ୟର ସଲ୍ୟୁସନ୍କୁ ସେ ପାଇଥାଏ। ସେ ଆହୁରି ଏକାଗ୍ର ଭାବରେ ସେ ବଢ଼ି ପାରିଥାଏ, ସେ ବୃଦ୍ଧି ପାଏ ଏବଂ ସେ ହୃଷ୍ଟପୃଷ୍ଟ ହୁଏ, ଆଉ ତା'ର ବଞ୍ଚିବା ନିମନ୍ତେ ସେ ରାସ୍ତା ପାଇଥାଏ। ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ବାକ୍ୟ ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ଥିଲେ। ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ଆଉ ସେଇ ବାକ୍ୟ ଦେହବନ୍ତ ହେଲେ।
प्रभु जीशुख्रीष्ट होउचंती आमनकर आत्मिक जीवन रो रोटी। प्रभु जीशुख्रीष्ट होउचंती आमर आत्मिक जीवन रो खाद्य। जेमती कि प्रभु जीशु निजे कहले मु सेही खाद्य, मु सेही जल, ए प्रकार भाव में। तेणु मु प्रभु को धन्यवाद करे। आज आम जपरी आत्मिक जीवन अर्थ बुझीपर आ निज जीवन बंचाइबा निमंते ईश्वर वाक्य को आम पढ़ा, संग्रह करवा। ईश्वर वाक्य पढ़ा द्वारा नुआ नुआ रेभेलेसन, नुआ नुआ इच्छा, नुआ नुआ बल परमेश्वर आम जीवन रे प्रकाश करेंगे देवे। आज दिन में आपण मैंने निजक सचेतन करंतु, ईश्वर ठार पृथक हूँ ना। वाक्य न पढ़ा द्वारा जड़े मनुष्य ईश्वर ठार पृथक हो जाए। तेणु आसतु वाक्य को पढ़ा, अध्ययन करवा, आ भल भाव में बुझा जे प्रभु जीशु कहीं ए प्रकार कहले। प्रभु जीशु ख्रीष्ट भल भाव में बुझी आ से प्रकार कहले मनुष्य केवल रोटी रे बंचिब नहीं, मात्र ईश्वर मुख निर्गत प्रत्येक वाक्य बंचिब। प्रकृत में प्रभु जीशु ख्रीष्ट कहबार उद्देश्य कौन थिला? प्रभु जीशु ख्रीष्ट कहबार उद्देश्य पिता परमेश्वर वाक्य थिले। से वाक्य जितेबाला जड़े व्यक्ति ग्रहण करे सेतेबाला से बंचिब। जड़े आत्मा से ही वाक्य द्वारा बंचिब, कारण ईश्वर वाक्य मनुष्यर आहार तुल्य। परमेश्वर आमानकर आहार, परमेश्वर आमानकर जीवन, परमेश्वर आमानकर बल। तेणु प्रभु जीशु ख्रीष्ट यथार्थ उत्तर देइतिले। तांकर उद्देश्य जे मनुष्य माने बुझी पारंतु एवं तांकर अंतरर इच्छा को जानी पारंतु एवं से अनुसार एक आत्मिक जीवन रे से माने आगको बढ़ी पारिबे।